ଆଜ୍ଞା, ମୁଁ ଆସୁଥିଲି ପଛରେ, ମୋ ଆଗରେ କାର୍ ଥିଲା, ତା ଆଗରେ ଟ୍ରକ୍ ଥିଲା, କିନ୍ତୁ ଟ୍ରକ୍ ସହିତ କାର୍ ସାଇଡ୍ ମାରିଦେଲା ଟ୍ରକ୍, ଆଉ କାର୍ ତା ସାଇଡ଼୍ରେ ଥିଲା, ସେ ଡାହାଣ ପଟକୁ କାଟିଦେଲା ଆଉ। ଆଜ୍ଞା, ଡ୍ରାଇଭର କିଛି ହେଇନି, କିଏ ବି ନଥିଲେ, ଖାଲି ଗାଡ଼ି ଆଉ ସେ ଡ୍ରାଇଭର ଥିଲେ। ବୋଧେ 60 ସ୍ପିଡ଼୍ ଥିଲା ଗାଡ଼ି, ଟ୍ରକ୍ ତା ସାଇଡ଼୍ରେ ମାରିକି ତାକୁ ଡାହାଣକୁ ଟାଣିଦେଲା, ସିଏ ଆଉ ସମ୍ଭାଳି ପାରିଲାନି, ଡାହାଣକୁ ପଶିଗଲା। ନାଇଁ, ଡ୍ରାଇଭର କିଛି चैनल को लाइक शेयर एवं सब्सक्राइब करने को जमार भी भूलु। निर्भय सूचना निर्भय सह सब आपण को साथी रे।